ଆମେରିକାର ଆଫଗାନିସ୍ତାନ ଛାଡ଼ିବା ମାମଲାରେ ପୂର୍ବତନ ଆମେରିକାର ଅନେକ ରାଜନେତା ଜୋ ବାଇଡେନଙ୍କର ଏହି ନିଷ୍ପତ୍ତିକୁ ସମ୍ଭବତଃ ଯେତିକି ଚକମା ଦେଲା ଭଳି ବୟାନ କରିଛନ୍ତି ସେତିକି ଏହାର ଫଳାଫଳ ଉପରେ ମଧ୍ୟ ବୟାନ ଦେବାକୁ ପଛାଉନାହାନ୍ତି। ଏ ଦିଗରେ ସବୁଠୁ ଅଧିକ ଚର୍ଚ୍ଚିତ ହେଲେ ପୂର୍ବତନ ରାଷ୍ଟ୍ରପତି ଜର୍ଜ ବୁଷ। ଜର୍ଜ ବୁଷ କହିଛନ୍ତି କି ଜୋ ବାଇଡେନଙ୍କର ଏହି ଫଇସଲା ଏକ ଚରମ ବିପଦ ସୃଷ୍ଟି କରିବ, ଏତେ ବଡ଼ ବିପଦ ସୃଷ୍ଟି କରିବ କି ଏହାର କଳ୍ପନା ମଧ୍ୟ କରାଯାଇପାରିବ ନାହିଁ। ସବୁଠୁ ବଡ଼ କଥା, ଜର୍ଜ ବୁଷ ଏକଥା କାହିଁକି କହିଛନ୍ତି ଏବଂ କେମିତି କହୁଛନ୍ତି, ଏହା ପଛରେ ଯେଉଁ କାରଣଟି ରହିଛି, ଏହି କାରଣଟି ହେଲା କି ତାଲିବାନ ଯେଉଁଭଳି ଭାବରେ ଆଫଗାନିସ୍ତାନକୁ କବ୍ଜା କରୁଛି, ନା ତ ଏହାର କୌଣସି ସମ୍ବିଧାନ ରହିଛି, ନା ଏହାର କୌଣସି ଦିଗ୍ଦର୍ଶନ ରହିଛି। ଗୋଟିଏ ନିର୍ଦ୍ଦିଷ୍ଟ ଦିଗ୍ଦର୍ଶନ ବିହୀନ ଆତଙ୍କବାଦ ସଂସ୍ଥା ଯାହାର ସମ୍ବିଧାନ ନାହିଁ, ଯାହା ଆଗକୁ କ'ଣ କରିବ ସେଭଳି ଯୋଜନା ନାହିଁ, କେବଳ ଆଫଗାନିସ୍ତାନକୁ ଅକ୍ତିଆର କରିବା ହିଁ ଏକ ମାନସିକତା ଯାହାକି ଧର୍ମ ଆଧାରିତ ମାନସିକତା, ଏହା ହିଁ ଗଣତନ୍ତ୍ର ଦେଶ ପାଇଁ ଏକ ବିପଦ ସୃଷ୍ଟି କରିବା ପାଇଁ କୌଣସି ବାଟରେ କୌଣସି ସ୍ଥାନ ଛାଡ଼ିବ ନାହିଁ, ଏକଥାର ସତର୍କ ଘଣ୍ଟି ବଜାଇଛନ୍ତି ଜର୍ଜ ବୁଷ। ଏବଂ ଯଦି ଦେଖାଯାଏ ତାହେଲେ ଏବେ ତାଲିବାନ ଯେଉଁଭଳି ଭାବରେ ବିଦେଶ ନେତାମାନଙ୍କୁ ଏବଂ ବାହାର ଦେଶମାନଙ୍କୁ ଧମକ ଚମକ ଦେଉଛି ଏବଂ କଥା କଥାକେ ଆକ୍ରମଣ କରିବାର ଧମକ ଦେଉଛି, ଏହା ହିଁ ଏହାର ମାନସିକତାକୁ ସ୍ପଷ୍ଟ ରୂପରେ ବୟାନ କରୁଛି। ଏ ବାଟରେ ଯଦି ଦେଖାଯାଏ ତାହେଲେ ତର୍କୀ ଏବେ ଯେଉଁଭଳି ଭାବରେ ଆଫଗାନିସ୍ତାନର ସତର୍କ ବାଣୀ ଦ୍ୱାରା ଜର୍ଜରିତ, ଏହାକୁ ନେଇ ଏବେ ଆଲୋଡ଼ନ ସୃଷ୍ଟି ହୋଇଛି। ତର୍କୀକୁ ଆଫଗାନିସ୍ତାନ ଛାଡ଼ି ନଗଲେ ତର୍କୀ ଭିତରେ ଜିହାଦ ସୃଷ୍ଟି କରିବାର ଧମକ ଦେଇଛି ତାଲିବାନ। ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ତର୍କୀକୁ ତାଲିବାନ ଧମକ ଦେବା, କେବଳ ତର୍କୀ ନୁହଁ ପାକିସ୍ତାନକୁ ବି ଧମକ ଦେଇଛି, କିନ୍ତୁ ପାକିସ୍ତାନକୁ କାହିଁକି ଧମକ ଦେଇଛି, କ'ଣ ଦେଇଛି, ଏକଥା ଆମେ ପରବର୍ତ୍ତୀ ଅଧ୍ୟାୟ ନିଶ୍ଚିତ ମାତ୍ରାରେ କଥା ହେବା। କିନ୍ତୁ ତର୍କୀ ଧମକ ଦେବା ପଛରେ କ'ଣ ରହିଛି କାରଣ, ସବୁଠୁ ବଡ଼ କଥା, ଯେତେବେଳେ ନାଟୋ ସୈନ୍ୟ ଏବଂ ଆମେରିକାନ୍ ସୈନ୍ୟମାନେ ଆଫଗାନିସ୍ତାନରେ ରହିଥିଲେ ସେତେବେଳେ ତର୍କୀ ମଧ୍ୟ ଏ ଭିତରେ ସଂଶ୍ଲିଷ୍ଟ ଥିଲା, ଅର୍ଥାତ୍ ଏହି ଦେଶମାନଙ୍କ ତାଲିକାରେ ତର୍କୀ ମଧ୍ୟ ନିଜର ସୈନ୍ୟକୁ ଏଠାରେ ରଖିଥିଲା। ଯେତେବେଳେ ଆମେରିକା ଆଫଗାନିସ୍ତାନ ଛାଡ଼ିବାର ନିଷ୍ପତ୍ତି ନେଇଥିଲା ସେତେବେଳେ ତର୍କୀ ନାଟୋକୁ କହିଥିଲା କି ଆପଣମାନେ ଆଫଗାନିସ୍ତାନ ଛାଡ଼ନ୍ତୁ, ଆମେ କାବୁଲ ଏୟାରପୋର୍ଟର ସୁରକ୍ଷାରେ ରହିବୁ। ଏଥିରେ ହୁଏତ ତର୍କୀର ଦୁଇ ପ୍ରକାରର ଉଦ୍ଦେଶ୍ୟ ଥିଲା, ଗୋଟିଏ ହେଲା କି ତାଲିବାନ କିମ୍ବା ଆଫଗାନ ସରକାର ଉଭୟ ସହ ଗଠବନ୍ଧନ ବନେଇବା ଏବଂ ନିଜର ଏକ ସ୍ୱତନ୍ତ୍ର ପାତିଆରା ସୃଷ୍ଟି କରିବା, ଯେମିତିକି ତର୍କୀ ଅନେକ ଆଗରୁ ଗଲ୍ଫ କଣ୍ଟ୍ରିମାନଙ୍କରେ ବା ଆରବ ଦେଶମାନଙ୍କରେ ଖଲିଫା ହେବାର ସ୍ୱପ୍ନ ଦେଖୁଛି। ଦେଖିବା ମଧ୍ୟ ସ୍ୱାଭାବିକ କାରଣ ତର୍କୀ ସହ ପାକିସ୍ତାନର ଏବେ ଗଠବନ୍ଧନ ବଢ଼ିଛି। ପାକିସ୍ତାନ ଏକ ଆଣବିକ ସମ୍ପନ୍ନ ରାଷ୍ଟ୍ର ଯାହାକି ତର୍କୀ ନୁହଁ, କିନ୍ତୁ ତର୍କୀର ସୈନ୍ୟ ସାମନ୍ତ ଏବଂ ଅସ୍ତ୍ରଶସ୍ତ୍ରକୁ ଦେଖିଲେ ଏହା ପାକିସ୍ତାନଠାରୁ ଅନେକ ଗୁଣରେ ଅଭିଜ୍ଞ ବୋଲି ମଧ୍ୟ ଧରାଯାଏ। ସେପଟେ ପାକିସ୍ତାନ ବାରମ୍ବାର କାଶ୍ମୀରର ପ୍ରସଙ୍ଗ ଉଠାଇ ଚାଲିଛି। ତର୍କୀ ପାକିସ୍ତାନଠୁ ଆଣବିକ ଫର୍ମୁଲା ନେଇ ଏହାକୁ ଅସ୍ତ୍ରଶସ୍ତ୍ରରେ ଆହୁରି ଶକ୍ତିଶାଳୀ କରିବା ପାଇଁ ଏକ ଆଦାନ ପ୍ରଦାନ କ୍ଷେତ୍ରର ସୁଯୋଗ ସୃଷ୍ଟି କରିବା ପାଇଁ ବ୍ୟାପକ ଚେଷ୍ଟା ଚଳାଇ ଆସିଛି। ଫଳରେ ଉଭୟଙ୍କର ଆବଶ୍ୟକତା ଥିବା ଦୃଷ୍ଟିକୋଣରୁ ଏବଂ ସେପଟରେ ଅନେକ ମୁସଲିମ ଦେଶର ଖଲିଫା ହେବାର ଯେଉଁ ଦୁର୍ବାର ଲାଳସା ଆର୍ଦୋଗନଙ୍କ ପାଇଁ ରହିଥିବାରୁ ଆଫଗାନିସ୍ତାନ ଏକ ବଡ଼ କ୍ଷେତ୍ର ଏବଂ ଏଥିରେ ତର୍କୀର ପ୍ରଭାବ ରହୁ, ତାଲିବାନ କିମ୍ବା ଆଫଗାନ ଉଭୟ ସରକାରକୁ ତର୍କୀ ପ୍ରଭାବିତ କରିବା ନିଷ୍ପତ୍ତିରେ ଏଭଳି କାବୁଲ ଏୟାରପୋର୍ଟକୁ ସୁରକ୍ଷା ଦେବାର ନିଷ୍ପତ୍ତି ନେଇଥିଲେ ଆର୍ଦୋଗାନ। କିନ୍ତୁ ଏବେ ତାଲିବାନୀମାନେ ତର୍କୀକୁ ସିଧାସଳଖ ଧମକ ଦେଇଛନ୍ତି କି ଯଦି ତର୍କୀ ଆଉ କିଛି ଦିନ ଅଧିକ ଆଫଗାନିସ୍ତାନରେ ରହେ ତାହେଲେ ତର୍କୀରେ ଆରମ୍ଭ ହେବ ଜିହାଦ ତାଲିବାନୀମାନଙ୍କ ପକ୍ଷରୁ। ଏହା ପଛରେ ଯେଉଁ କାରଣଟି ରହିଲା ତାହା ହେଲା କି ୟୁଏସ୍ ଚିନ୍ତା କରିଥିଲା କି ତର୍କୀର ଯେଉଁ ସୈନ୍ୟମାନେ ସେମାନେ ଏଭଳି କ୍ଷେତ୍ରରେ ଆତଙ୍କବାଦୀକୁ ସମ୍ଭାଳିବା ପାଇଁ ପ୍ରାୟ ଅଭିଜ୍ଞ, ଯଦି ଏଭଳି କ୍ଷେତ୍ରରେ ଅଭିଜ୍ଞ ସୈନ୍ୟଙ୍କ କଥା କୁହାଯାଏ ତାହେଲେ ଆମେରିକା ଆସିବ, ରଷିଆ ଆସିବ, ୟୁକେ ଆସିବ ଏବଂ ତର୍କୀ ମଧ୍ୟ ଆସିବ, କାରଣ ଏମାନେ ସିରିଆରେ ଅନେକ ପ୍ରକାରର ଆତଙ୍କବାଦୀ ଘଟଣାଗୁଡ଼ିକୁ ଝିଲିଛନ୍ତି। ଏମାନଙ୍କ ଭିତରେ ଅଭିଜ୍ଞତା ରହିଛି କି ଆତଙ୍କବାଦୀ ଗୋଷ୍ଠୀଙ୍କୁ କେଉଁ ତରିକାରେ ହ୍ୟାଣ୍ଡେଲ୍ କରିହେବ ବା ଆତଙ୍କକୁ କେଉଁ ବାଟରେ ମୋଡ଼ ବୁଲାଇ ହେବ। ଏହି ଦୃଷ୍ଟିକୋଣରୁ ୟୁଏସ୍ର ଅନୁରୋଧ ତର୍କୀକୁ ଥିଲା କି କାବୁଲ ଏୟାରପୋର୍ଟକୁ ସୁରକ୍ଷା ଦେବା ପାଇଁ। କାବୁଲ ଏୟାରପୋର୍ଟ ଏକ
ଏମିତି ଗୁରୁତ୍ୱପୂର୍ଣ୍ଣ ଅଂଶ ଯାହାକି ଆଫଗାନିସ୍ତାନର ଏକ ମେରୁଦଣ୍ଡ ବୋଲି କୁହାଯାଏ। ଏହାର ପୁରା ନାଁ ହେଲା ହମିଜ କାରଜାଇ ଏୟାରପୋର୍ଟ। ତେଣୁ ସବୁଠୁ ବଡ଼ କଥା, ଏହି କାବୁଲର ଏୟାରପୋର୍ଟ ଏତେ ଇମ୍ପୋର୍ଟାଣ୍ଟ କାହିଁକି ବା ଗୁରୁତ୍ୱପୂର୍ଣ୍ଣ କାହିଁକି? ଏଥିପାଇଁ ଯେ ଏବେ ଆଫଗାନିସ୍ତାନରେ ବିଭିନ୍ନ ଦେଶର କୂଟନୈତିଜ୍ଞମାନେ ରହୁଛନ୍ତି, ଏବଂ ସବୁଠୁ ବଡ଼ କଥା ହେଲା, ଯଦି କାଲି ତାଲିବାନୀମାନେ କାବୁଲକୁ ଦଖଲ କରନ୍ତି ବା କାବୁଲର ପାଖାପାଖି 15-20 କିଲୋମିଟର ଭିତରକୁ ଆସିଯାଆନ୍ତି, ତାହେଲେ ଏଥିରୁ ତ୍ୱରିତ ଗତିରେ ଦେଶମାନେ ନିଜର ଡିପ୍ଲୋମେଟ୍କୁ ନିଜର ଲୋକଙ୍କୁ କାବୁଲ ଏୟାରପୋର୍ଟ ଜରିଆରେ ହିଁ ବାହାରକୁ ଆଣିପାରିବେ। ଏବଂ ସବୁଠୁ ବଡ଼ କଥା, ଯଦି ଏହାକୁ ବି ତାଲିବାନୀମାନେ କବ୍ଜା କରି ନେଉଛନ୍ତି, ତାହେଲେ ନୋ ହୁଏର ରନ୍ର ଯେଉଁ ଘଟଣା ଘଟିବ, ଏହା ବିଦେଶ ପ୍ରବକ୍ତା, ବିଦେଶ କୂଟନୀତିଜ୍ଞ, ବିଦେଶୀ ଲୋକମାନଙ୍କୁ ଯେଉଁମାନେ ଆଫଗାନିସ୍ତାନ ରହିଛନ୍ତି ସେମାନଙ୍କ ପାଇଁ ଏକ ବିରାଟ ବିପଦ ସୃଷ୍ଟି କରିବ। ଏମିତି ବି ଯଦି ଅତର୍କିତ ଆକ୍ରମଣରେ ଅନ୍ୟ କେହି ଦେଶ ଛାଡ଼ିବାର କଥା ଦେଖାଯାଏ, ତାହେଲେ ସବୁଠୁ ବଡ଼ କଥା ହେଲା, ନା ତ ଆଫଗାନିସ୍ତାନରେ ଟ୍ରେନ୍ ଅଛି, ନା ତ ବସ୍ରୁ ଟ୍ରେନ୍ ଯାଇ ହେବ, କାରଣ ଯେକୌଣସି ବାଟରେ ବି ଆଫଗାନିସ୍ତାନ ମିଲିଟେଣ୍ଟଙ୍କ ସାକ୍ଷାତ ହେବ। ତେଣୁ ଏକମାତ୍ର ବିକଳ୍ପ ଏଇଥିପାଇଁ ରହିଛି ଯେ ଏହା ପାଖାପାଖି କୌଣସି ସମୁଦ୍ର ନାହିଁ, ଯାହାକି ଜଳପଥରେ ମଧ୍ୟ ଆଫଗାନିସ୍ତାନ ଛାଡ଼ି ହେବ। ତେଣୁ ଏକମାତ୍ର ବିକଳ୍ପ ହେଲା ଏହି ଏୟାରପୋର୍ଟ। ଏହି ଏୟାରପୋର୍ଟର ସୁରକ୍ଷା ପାଇଁ ତର୍କୀକୁ ୟୁଏସ୍ କହିଥିବା ବେଳେ ତର୍କୀ ଏବେ ଏହାର ଜିମା ଉଠାଇବା ପାଇଁ ଆଧିକାରିକ ଯଦିଓ ବୟାନ ଦେଇନାହିଁ, କିନ୍ତୁ ଏମିତି ଏକ ଷ୍ଟାଣ୍ଡକୁ କ୍ଲିୟର କରୁଛି ଯାହାକି ତାଲିବାନୀମାନଙ୍କୁ ଗଭୀର ମାତ୍ରାରେ ଆଘାତ କରିଛି। ଏବଂ ଏମାନେ ସିଧାସଳଖ ତର୍କୀକୁ ମଧ୍ୟ ଧମକ ଦେବାକୁ ପଚାରି ନାହାନ୍ତି କି ଯଦି ଆଫଗାନିସ୍ତାନ ନ ଛାଡ଼େ ତର୍କୀ, ତାହେଲେ ତର୍କୀରେ ଆରମ୍ଭ ହେବ ଜିହାଦ। ଘରେ ଟେନସନ, ବାହାରେ ବି ଟେନସନ, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏ ସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା? ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ? ଦେଖନ୍ତୁ ଭାଗ୍ୟଚକ୍ର, ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।